ଆପଣ ନିବେଦନ କରିବେନି ଯେ ଆପଣ ଝିଅକୁ ନେଇ ରାଜନୀତି ନ କରାଯାଉ? କିନ୍ତୁ ଯେତେ ବଡ ବଡିଆ ଲୋକ ବି ଥାନ୍ତୁ, ମାନେ ଯେତେ ବଡ ବଡିଆ ଲୋକ ଥାନ୍ତୁ, ମାନେ ଦୋଷୀକୁ ଦଣ୍ଡ ଦିଅ, ସବୁ ଦୋଷୀକୁ ଧରାଯାଏ। ଝିଅ ଆଗେ ଚାଲିଗଲାଣି, ବହୁତ ଲୋକ ରାଜନୀତି କରୁଛନ୍ତି, ରାଜନୀତି ବନ୍ଦ ହେବା ଦରକାର। ରାଜନୀତି କେହି କରୁନାହାନ୍ତି, ମୋ ପରିବାରକୁ ଆପଣ ବଦନାମ କରନ୍ତୁ, ମୋ ପରିବାର ସମସ୍ତେ, ମୋ ଭାଇ ଶହ ଶହ ଭାଇ, ଆପଣ ନ୍ୟାୟ ମାଗୁଛନ୍ତି? ଯିଏ ସମ୍ପୃକ୍ତି ଥାଉ, ସେ ମଧ୍ୟ ସେ ଯୋଉ ପଦବୀରେ ଥାଉ, ଯୋଉ ପଦବୀରେ ଥାଉ, ସେ ମୁଁ ସେ କଲେଜରେ ଅନ୍ୟ ଝିଅମାନେ ସୁରକ୍ଷିତ ରହିବେ, ଅନ୍ୟମାନେ ଭଲରେ ରହିବେ, ସେଥିପାଇଁ କ'ଣ ରହିବ ଆପଣଙ୍କର ନିବେଦନ? ଦେଖନ୍ତୁ, ଗୋଟେ ଝିଅ ଗଲା ପରେ ସେ ତ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚେଇକି ଯାଇଛି, ଆଉ ସେଥିରେ ସେ କିଛି ଝିଅଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ବାହାର କରୁଛନ୍ତି, ଦେଖାଉଛନ୍ତି, ଆଉ ମୁଁ ଆଉ କ'ଣ କହିବି? କିନ୍ତୁ ଯିଏ ଯେତେ ବଡ ପଦବୀରେ ଥାଉ, ସିଏ ଯଦି ଦୋଷୀ ଅଛି, ସମ୍ପୃକ୍ତ ଅଛି, ଦୋଷ ପାଉ, ଦଣ୍ଡ ପାଉ ସାର୍, ଫାଶୀ ହଉ, ଖାଲି ସାଧା, ଖାଲି ଗୋବିନ୍ଦ ସାହୁ ନାହିଁ, ଆଉ ନାହିଁ, ଆଉ କିଏ କିଏ ଥିବ ନା ସମ୍ପୃକ୍ତି? ଆପଣ ଅନ୍ୟ ଲୋକ ବି ଅଛନ୍ତି, ଜଣଙ୍କର କାମ ତ ନୁହଁ। ଗୋବିନ୍ଦ ସାହୁକୁ କେହି କେହି ସାହସ ଦେଇଛନ୍ତି, ସେଇଟା ତ ଆମେ ଜାଣିନୁ। ନାଇଁ ନାଇଁ, ଦେଇଥିବେ, ପଛପଟେ ଆଉ କ'ଣ ଥିବେ? କେ ଗାଁରେ ପୋଲିସ କାହିଁକି ଆପଣଙ୍କର ଏଫଆଇଆର ରଖେଇଲେନି ବୋଲି ଆପଣ ଭାବୁଛନ୍ତି? ସେ ଆପଣଙ୍କୁ କହିଲେ ଗୋବିନ୍ଦ ସାର ଆଗରୁ ସେ ଯାଇଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର ରଖିଲାନି। ଶେଷ କଥା, ଖାଲି ଆପଣ ଯେଉଁ ନିବେଦନ କରୁଛନ୍ତି, ଅନେକ ଲୋକ ଆପଣଙ୍କୁ ନେଇ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ ହେବା କଥା ନା ନୁହେଁ? ରାଜନୀତି କିଏ କରୁନାହାନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଆମର କହୁଛି, ଆପଣ ମିଡ଼ିଆ ଭାଇ ମାନେ ଆପଣ ଧନ୍ୟବାଦ। ଆପଣ ପୋଲିସ ପ୍ରଶାସନ ଉପରେ ଖୁସି ଯେଉଁ ତଦନ୍ତ ଚାଲିଛି? ହଁ, ତଦନ୍ତ ଯେହେତୁ ଆସାମୀକୁ ସେ ଧରିଛନ୍ତି, କିନ୍ତୁ ଆଉ କାହାକୁ ଧରିବା ପାଇଁ ଦାବି କରୁଛନ୍ତି? ହଁ, ଯେ ମାନେ ଇନଭଲ୍ଭ ଅଛନ୍ତି ଧରିବାକୁ ଦାବି କରିଛି। କିନ୍ତୁ ଆପଣ ଝିଅକୁ ନେଇକି ରାଜନୀତି ନ କରନ୍ତୁ, ଏଇ ସେ ନିବେଦନ ଆପଣ କରନ୍ତୁ। ହଁ, ଏଇଟା ନିବେଦନ କରୁଛନ୍ତି, ମୋ ଝିଅ ପ୍ରତି ଯେଉଁମାନେ ରାଜନୀତି କରୁଛନ୍ତି ଏଇଟା ବନ୍ଦ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରାଜନୀତି ହେଇଛି କି ଆପଣ? ନାଇଁ, ମୁଁ ଏପର୍ଯ୍ୟନ୍ତ ଜାଣିନି, ରାଜନୀତି ହଉନି, ଅନେକ କଥା ଦେଖାଉଛନ୍ତି, ଆମେ ଦେଖୁଛୁ।